ଆଳୁ ମିଶନ ବହୁ ଆଡ଼ମ୍ବର ଲଘୁ କ୍ରିୟା। ଏବେ ଆଳୁ ଦର ହେଉଛି ଆକାଶ ଛୁଆ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କଲା ବମ୍ପର ଉତ୍ପାଦନ। ଶୀତଳ ଭଣ୍ଡାର କରିପାରିଲେନି ସରକାର। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ଗୋଟିଏ ଶୀତଳ ଭଣ୍ଡାରର କ୍ଷମତା ଯେତେ, ଓଡ଼ିଶାର ସମସ୍ତ ଶୀତଳ ଭଣ୍ଡାରର କ୍ଷମତା ତାଠୁ କମ। କାହିଁକି ଫେଲ୍ ଆଳୁ ମିଶନ? ଦେଖନ୍ତୁ ମୋ ସହ ପ୍ରଶ୍ନ କାଟ। ମିଶନ ଫେଲ୍ରୁ ଦର ବୃଦ୍ଧି,